Hello friends, welcome to my YouTube channel ଆନିଏଜଙ୍କ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଜି ଚାଲନ୍ତୁ ବନେଇବା ଚିକେନ୍ ଲେଗ୍ ପିସ୍। ଆଜି ଥିଲା ଫ୍ରାଇଡ଼େ, ତ ମୋତେ ନନଭେଜ୍ କରିବାର କୌଣସି ବି ଆଇଡ଼ିଆ ନଥିଲା। ତ କିନ୍ତୁ ଇଭିନିଂରେ ଦେଖିଲା ବେଳକୁ ସେ ଧରିକି ଆସିଲେ ଚିକେନ୍ ଲେଗ୍ ପିସ୍। ତ ମୁଁ ସଙ୍ଗେ ସଙ୍ଗେ ଚିକେନ୍କୁ କ'ଣ କଲି, ଧୋଇଦେଲି ଆଉ ସେଥିରେ ହଳଦୀ, ଲୁଣ ଆଉ ଧନିଆ ପାଉଡ଼ର, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି ସୋରିଷ ତେଲ ଦେଇ ମୁଁ ତାକୁ ମ୍ୟାରିନେଟ୍ ପାଇଁ କରିକି କିଛି ସମୟ ରଖିଦେଲି। ଚିକେନ୍ ମସଲା ପାଇଁ ମୁଁ ଏଠି କିଛି ସ୍ପାଇସେସ୍ ନେଲି, ଯେମିତି ଡାଲଚିନି ଆଉ ଅଳେଇଚ ଆଉ ଗୋଟେ ଲବଙ୍ଗ ଆଉ କିଛି ଗୋଲମରିଚ। ଏବେ କଢ଼ାରେ କିଛି ତେଲ ନେଇଛି ଆଉ ସେଥିରେ ସ୍ପାଇସେସ୍ ସବୁ ଦେଇଛି। ସ୍ପାଇସେସ୍ ସବୁ ଭାଜି ହେଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିଲି ଦୁଇଟା ବଡ଼ ପିଆଜ, ତ ତାକୁ ଦେଲି ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଉ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ और ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ପିଆଜ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ତ ମୁଁ ଏଠି ଗୋଟେ ଟମାଟୋ କାଟିକି ନେଇଛି, ତାକୁ ମଧ୍ୟ ଦେବି। ଟମାଟୋ ବି ସିଝି ଆସିଲାଣି, ତ ଏବେ ମୁଁ ମ୍ୟାରିନେଟ୍ ଚିକେନ୍କୁ ସେଥିରେ ଦେବି ଆଉ ତାକୁ ଟିକେ ଗୋଳେଇ ନେବା, ଯେମିତି ପିଆଜ ଆଉ ଟମାଟୋ ମସଲା ସହିତ ମିକ୍ସ ହେଇଯିବେ। ଚିକେନ୍କୁ ଢାଙ୍କି ଦେଇକି କିଛି ସମୟ ପାଇଁ ବାହାରକୁ ପଳେଇଥିଲି। ଏବେ ଆସି ଦେଖିଲି, ଚିକେନ୍ ମସଲା ଆମର ବହୁତ ଭଲ ଭାବରେ କଷି ହେଇଛି ଆଉ ସେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ଲେଗ୍ ପିସ୍ଟା। ଖାଇଲା ବେଳେ ଭାବନ୍ତୁ କେମିତି ଲାଗିବ। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚିକେନ୍କୁ ମୁଁ ଆଉ ଟିକେ ସମୟ ଢାଙ୍କି ଦେଇଥିଲି। ଏବେ ଏବେ ଚଲେଇକି ଦେଖିଲା ବେଳକୁ ଏବେ ପୁରା ବଢ଼ିଆ ସଫ୍ଟ ହେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ଗରମ ପାଣି ଦେଲି, ତାକୁ ଚଲେଇ ନେଲି ଆଉ ସେ ତାକୁ ମଧ୍ୟ ଆଉ ଟିକେ ସମୟ ପାଇଁ ଢାଙ୍କି ନେଇଛି। ଏବେ ଚିକେନ୍ ଆମର ପୁରା ଫାଇନାଲ୍ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ମଧ୍ୟ ଆସୁଛି। ତ ଏବେ ଆମେ ଧନିଆ ପତ୍ର ଦେଇକି ତାକୁ ଫାଇନାଲ୍ ଲୁକ୍ ଦେବା। ଆପଣମାନେ ଦେଖ, ଏବେ ଆପଣମାନେ ଦେଖିଥିବେ ଚିକେନ୍ ଏଇଟା ଫାଇନାଲ୍ ଲୁକ୍। ଆଉ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଟେମ୍ପଟିଂ ଲାଗୁଛି ଚିକେନ୍ଟା। ଆପଣମାନେ ଦେଖନ୍ତୁ।